ବସନ୍ତ ପଞ୍ଚମୀରେ ରହିଛି ଶୁଭ ଯୋଗ। ଜାଣନ୍ତୁ ପୂଜାପାଠର ମହତ୍ତ୍ୱ ଏବଂ ଶୁଭ ସମୟ। ହିନ୍ଦୁ ଧର୍ମର ବସନ୍ତ ପଞ୍ଚମୀର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ଦିନ ଜ୍ଞାନଦେବୀଙ୍କର ପ୍ରକଟ ହୋଇଥିଲା। ଏହି ଦିନ ମା ସରସ୍ୱତୀଙ୍କୁ ବିଧିବିଧାନର ସହିତ ପୂଜା କରାଯାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ସରସ୍ୱତୀ ପୂଜା ପାଳନ ନେଇ ଦ୍ୱନ୍ଦ୍ୱ ହୋଇଥିବା ବେଳେ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ଆକଳନ ରହିଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତିପ୍ରାପ୍ତ ରାଧା ରାମାୟଣ ପାଞ୍ଜିରେ ଉଭୟ 2 ଓ 3 ତାରିଖରେ ବସନ୍ତ ଉତ୍ସବ ଓ ରଥ କାଠ ହେବା କଥା ଉଲ୍ଲେଖ ରହିଛି। ବିଶ୍ୱାସ ରହିଛି ଯେ ଏହି ଦିନ ଭକ୍ତିର ସହକାରେ ପୂଜା କଲେ ବିଦ୍ୟାର୍ଥୀଙ୍କୁ ଶୁଭ ଫଳ ମିଳିଥାଏ। ହେଲେ ଚଳିତ ବସନ୍ତ ପଞ୍ଚମୀରେ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ତେଣୁ ଏଥିରେ କିଛି ଖାସ୍ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିଙ୍କୁ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ବ୍ୟବସାୟରେ ମଧ୍ୟ ଧନ ଲାଭ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଚଳିତ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆରମ୍ଭ ଫେବୃଆରୀ 2 ତାରିଖରେ ସକାଳ 9ଟା 14 ମିନିଟରୁ ଆରମ୍ଭ ହେବ। ସେହିପରି ଫେବୃଆରୀ 3 ତାରିଖ ସକାଳ 6ଟା 52 ମିନିଟରେ ଶେଷ ହେବ। ଏତଦ୍ ବ୍ୟତୀତ ଏହି ଦିନ ସରସ୍ୱତୀ ଓ ଭଗବାନ ଗଣେଶଙ୍କ ପୂଜା କରିବା ପାଇଁ ଶୁଭ ମୁହୂର୍ତ୍ତ ଥାଏ। ଫେବୃଆରୀ ସକାଳ 7ଟା 9 ମିନିଟରୁ ଦ୍ୱିପ୍ରହର 12ଟା 35 ମିନିଟ ପର୍ଯ୍ୟନ୍ତ ରହିବ। ଏଥିରେ ଭକ୍ତଙ୍କୁ ପୂଜା କରିବା ପାଇଁ 5 ଘଣ୍ଟା 26 ମିନିଟ ସମୟ ରହିଛି। ବସନ୍ତ ପଞ୍ଚମୀ ଦିନ ଶନିଦେବ ସକାଳ 8ଟା 51 ମିନିଟରେ ପୂର୍ବ ଭାଦ୍ରପଦା ନକ୍ଷତ୍ରକୁ ଗୋଚର କରିବେ। ବସନ୍ତ ପଞ୍ଚମୀ ଦିନ ଶିବ ଯୋଗ, ସିଦ୍ଧି ଯୋଗ ଓ ରବି ଯୋଗର ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି। ଏହି ସମୟରେ କରାଯାଇଥିବା କାର୍ଯ୍ୟ ଯୋଗୁଁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ବସନ୍ତ ପଞ୍ଚମୀ ଦିନ କ'ଣ କ'ଣ କାର୍ଯ୍ୟ କରିବା ଉଚିତ? ବସନ୍ତ ପଞ୍ଚମୀ ଦିନ ହଳଦିଆ କିମ୍ବା ଧଳା ବସ୍ତ୍ର ପିନ୍ଧିବା ଉଚିତ। ଏହାପରେ ମା ସରସ୍ୱତୀଙ୍କୁ ବିଧିବିଧାନର ସହିତ ପୂଜା କରନ୍ତୁ। ସେଇଦିନ ମା ସରସ୍ୱତୀଙ୍କୁ ହଳଦୀ ଓ ଧଳା ରଙ୍ଗର ଫୁଲ, ଫଳ, ମିଠା ଭୋଗ ଅର୍ପଣ କରନ୍ତୁ। ସେଇଦିନ ବିଦ୍ୟାର୍ଥୀଙ୍କୁ ପୁସ୍ତକକୁ ପୂଜା କରିବା ଉଚିତ। ଏଥିସହିତ ବସନ୍ତ ପଞ୍ଚମୀ ଦିନ ପବିତ୍ର ନଦୀରେ ବୁଡ଼ ପକାଇ କୌଣସି ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ।